ଷ୍ଟୁଡେଣ୍ଟ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ଜାଣିବା ଆମର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ଷଷ୍ଠ ଶ୍ରେଣୀ ରହିଛି ତା ବିଷୟରେ। ତ ଏଥିରେ ଆମେ କ'ଣ ଜାଣିବା ଯେ ଏକ୍ଜାମ୍ କେମିତି ରହିବ ଏବଂ କେଉଁ କେଉଁ ଟପିକରୁ କ୍ୱେଶ୍ଚିନ୍ ଆସିବ, କେଉଁ ଲେଭେଲରୁ କ୍ୱେଶ୍ଚିନ୍ ଆସିବ। ତ ଏଥିରେ ଆମେ ଦେଖିବା ମୋଟ ପ୍ରଶ୍ନ ସଂଖ୍ୟା ଆସିବ 60। ଟୋଟାଲ କେତୋଟି ପ୍ରଶ୍ନ ଆସିବ ନା 60ଟି ପ୍ରଶ୍ନ ଆସିବ, ଯାହାର କି ମୋଟ ମାର୍କ ରହିବ 150 ମାର୍କ। ଓକେ, 60ଟି କ୍ୱେଶ୍ଚିନ୍ ରହିବ, 150 ମାର୍କ ପରୀକ୍ଷା ଦେବ ଏବଂ ସମୟ ତୁମକୁ ମିଳିବ 3 ଘଣ୍ଟା। କେତେ ଘଣ୍ଟା ମିଳିବ? 3 ଘଣ୍ଟା। 3 ଘଣ୍ଟା ଭିତରେ ତାକୁ ଆମକୁ କରିବାକୁ ପଡ଼ିବ। ଆଉ ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ, ସିଏ ହେଉଛି MCQ ବା ବହୁ ବିକଳ୍ପ ପ୍ରଶ୍ନ ଆସିବ, ଯେଉଁଟାକି ଆମେ OMR ସିଟ୍ରେ ଲେଖିବା। OMR ସିଟ୍ ତୁମେ ଏକ୍ଜାମ୍ ଦେଇଥିବ, ତ OMR ସିଟ୍ ସମସ୍ତେ ଦେଖିଥିବ, ନହେଲେ ତୁମ ଗ୍ରୁପରେ ସେୟାର କରିଦେବି। ତ ଏଭଳିଆ 4ଟା ଗୋଲ୍ ଥିବ, ଯଦି ପ୍ରଥମ ଉତ୍ତର ଏ ତୁମର ଠିକ୍ ହେଇଥିବ ତାହେଲେ ଏଭଳିଆ ତୁମକୁ ବ୍ଲାକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ ନମ୍ବର ଥିବ, ସପୋଜ୍ 1 ନମ୍ବର ଏଭଳିଆ ଦେଇଥିବ, ଯଦି 1 ନମ୍ବରର ଏ ଉତ୍ତର ତାହେଲେ ଏଠି ବ୍ଲାକ୍ କରିବ। ଠିକ୍ ସେମିତି 2 ନମ୍ବରର ମଧ୍ୟ ସେଇ ABCD 4ଟି ଗୋଲ୍ ଦେଇଥିବ, ସପୋଜ୍ 2 ନମ୍ବରର ଉତ୍ତର ହେଉଛି ଡି, ତାହେଲେ ଡିକୁ ବ୍ଲାକ୍ କରିବାକୁ ପଡ଼ିବ। ଠିକ୍ ଅଛି, ସେ ବ୍ଲୁ ପଏଣ୍ଟ ପେନ୍ ହେଉ କିମ୍ବା ଆମର ବ୍ଲାକ୍ ପଏଣ୍ଟ ପେନ୍ ହେଉ, ତୁମେ ଏକ୍ଜାମ୍ ହଲ୍କୁ ନେଇକି ଯିବ। ତ OMR ସିଟ୍ରେ ଏକ୍ଜାମ୍ ହେବ ଆଉ ସବୁଯାକ MCQ ହେବ। ଏଥିରେ ଯେଉଁ କ୍ୱେଶ୍ଚିନ୍ ଲେଭେଲ୍ ଆସିବ ପିଲାମାନେ, ସିଲାବସ୍ରୁ 3ଟା ଲେଭେଲ୍ରୁ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଲେଭେଲ୍ 1 ରହିବ ସେଇଟା ପୁରା ଇଜି, ଲେଭେଲ୍ 2 ଟିକେ ମଡରେଟ୍ ଲେଭେଲ୍ ରହିବ, ଆଉ ଲେଭେଲ୍ 3 ଟିକେ ହାର୍ଡ଼ ଲେଭେଲ୍ ରହିବ। ଓକେ, ପ୍ରଥମ ଲେଭେଲ୍ ଦେଖ, ସଂଖ୍ୟା ପରିଚୟ ରହିଛି, ଗୋସାଗୁ ଓ ଲସାଗୁ ରହିଛି, ହାରାହାରି ରହିଛି, ବର୍ଗ ଓ ବର୍ଗମୂଳ ରହିଛି ଏବଂ ସମୟ ରହିଛି। ଏଇ ଯେଉଁ 4-5ଟି ଦେଲା ଟପିକ୍, ଏ 4-5ଟି ଟପିକ୍କୁ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଏଥିରୁ ଅଧିକରୁ ଅଧିକ କ୍ୱେଶ୍ଚିନ୍ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ସଂଖ୍ୟା ପରିଚୟ ଓ ଗୋସାଗୁ ଲସାଗୁ କିମ୍ବା ହାରାହାରି, ବର୍ଗ ଓ ବର୍ଗମୂଳ ଆଉ ସମୟ, ଇଏ ହେଉଛି ଆମର ଇଜି କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ତୁମେ ଆରାମରେ କ୍ରାକ୍ କରିପାରିବ, ଇଏ ହେଉଛି ଆମର ଇଜି ଲେଭେଲ୍ର କ୍ୱେଶ୍ଚିନ୍। ତାଠୁ ଟିକେ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଲେଭେଲ୍ 2ରେ। ଲେଭେଲ୍ 2 କ୍ୱେଶ୍ଚିନ୍ କେଉଁଠୁ ଦେଖ, ଭଗ୍ନାଂଶ ଓ ଦଶମିକ ଉପରେ, ଇଏ ମଧ୍ୟ ଭଲ କ୍ୱେଶ୍ଚିନ୍ ଆସୁଛି। ଶତକଡ଼ା ଉପରେ ଆସିବ, ନର୍ମାଲ୍ ଶତକଡ଼ା, ମୁଁ ଲାଭ କ୍ଷତି କଥା କହିନି, ଆଉ ଜ୍ୟାମିତି ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଆଉ ପରିମିତି ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଆଉ ବୀଜଗଣିତ ଓ ପ୍ରୟୋଗ। ଓକେ, ବୀଜଗଣିତ ପ୍ରୟୋଗ ଆମର XY ଗଣିତ ଯେଉଁଟା ସମସ୍ତେ ନିହାତି ଭାବରେ ଜାଣିଥିବ କିଛି। ତ ଏଇ ଯେଉଁ 5ଟି ଜିନିଷ ରହିଲା, ଭଗ୍ନାଂଶ ଓ ଦଶମିକ, ଶତକଡ଼ା, ଜ୍ୟାମିତି, ପରିମିତି, ବୀଜଗଣିତ ଓ ପ୍ରୟୋଗ, ଏଇଥିରେ ତୁମକୁ ଟିକେ ଅଧିକ ହାର୍ଡ଼ବାଲା କ୍ୱେଶ୍ଚିନ୍ ଆସିବ, ତେଣୁ ଏଇ ଟପିକ୍ ଗୁଡ଼ା ତୁମର ମଡରେଟ୍ ଲେଭେଲ୍, ଆଉ ଏଥିରେ ତୁମେ ଟିକେ ଏକ୍ସଟ୍ରା ଏଫର୍ଟ ଲଗାଇବାକୁ ପଡ଼ିବ। ଏଇଟା ଯେମିତି ଆରାମରେ କରିପାରିବ, ଲେଭେଲ୍ 1ରେ ଯେଉଁ ଟପିକ୍ ଗୁଡ଼ା ରହିଛି, ଲେଭେଲ୍ 2ଟା ଟିକେ ଅଧିକ କଷ୍ଟ ହେବ, ତା ଅପେକ୍ଷା ଟିକେ ଲେଭେଲ୍ ଅଧିକ ରହିବ। ଆଉ 3ର୍ଡ଼ ହେଉଛି ଲେଭେଲ୍ 3 ଯେଉଁ ରହିଲା, ଲେଭେଲ୍ 3କୁ ମୋର ପ୍ରାକ୍ଟିସ୍ ଦରକାର, ଯଦି ଅଧିକ ତୁମେ ପ୍ରାକ୍ଟିସ୍ କରିବ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତାହେଲେ ତୁମେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବ। ଦେଖ କେଉଁ କେଉଁ ଟପିକ୍ ରହିଲା, ଶତକଡ଼ା, ଲାଭ କ୍ଷତି, ରିହାତି, ଲାଭ ଉପରେ, କ୍ଷତି ଉପରେ ଆଉ ରିହାତି ଉପରେ, 3ଟା ଯାକ ଉପରେ କ୍ୱେଶ୍ଚିନ୍ ଟିକେ ହାର୍ଡ଼ ଲେଭେଲ୍ ରହିବ। ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧ, ଏ 2ଟା ଉପରେ କ୍ୱେଶ୍ଚିନ୍ ଆସୁଛି, ସରଳ ସୁଧ ପ୍ରାୟ ଆସୁଛି କିନ୍ତୁ ବେଳେବେଳେ ଚକ୍ରବୃଦ୍ଧି ସୁଧ ବି ଆସୁଛି, ତେଣୁ ଚକ୍ରବୃଦ୍ଧି ସୁଧ ବି ତୁମକୁ ଜାଣିବାକୁ ପଡ଼ିବ। ଆଉ ଐକିକ ଧାରା, ଏଇ ଐକିକ ଧାରା ଗଣିତରେ ପିଲାମାନେ ଆମର ଯେଉଁ ନଳ ଓ କୁଣ୍ଡ ଗଣିତ ଅଛି, ଓକେ, ନଳ କୁଣ୍ଡ ଗଣିତ, ଏଇ ଗଣିତ ଗୁଡ଼ାକରୁ ବେଶୀ କ୍ୱେଶ୍ଚିନ୍ ଆସେ, ଆଉ ଆମର ଟ୍ରେନ୍ ଗଣିତ, ଓକେ, ଟ୍ରେନ୍ ଗଣିତ ଯେଉଁଟା ସମୟ ଦୂରତା ବେଗରେ, ସେଇ ଟ୍ରେନ୍ ଗଣିତ ଆଉ ନଳକୁଣ୍ଡ ଗଣିତ ଏଇଟା ଐକିକ ଧାରାରେ ତୁମର ପଳାଇ ଆସିବ। ଆଉ ଚଳନ, ଯେଉଁ ଆମର ସଳଖ ଚଳନ ରହିଛି, ପ୍ରତିଲୋମୀ ଚଳନ ରହିଛି, ସେଇ ଚଳନ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଏଇ ଯେଉଁ 4ଟା ଟପିକ୍ ରହିଲା, ଏଇ 4ଟା ଟପିକ୍ରୁ ତୁମେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଯଦି ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର ତାହେଲେ ତୁମେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଭଲ କରିପାରିବ। ତ ଏଇ ହେଉଛି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଷଷ୍ଠ ଶ୍ରେଣୀର ଡିଟେଲ ସିଲାବସ୍ ମୁଁ ଏଠାରେ ଆଲୋଚନା କଲି ଏବଂ କେଉଁ ଟପିକ୍କୁ ତୁମେ କେତେ ଧ୍ୟାନର ସହିତ ପଢ଼ିବ ଏବଂ ଏହାର ମୋଟ ମାର୍କ କେତେ ଆଉ କେତେ ସମୟ ଭିତରେ ତୁମକୁ କରିବାକୁ ପଡ଼ିବ। ଠିକ୍ ଅଛି, ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିଯାଇଥିବ। ଆଉ ତୁମେ ଯଦି ଏହାର ପ୍ରିପାରେସନ୍ କରିବାକୁ ଚାହୁଁଥ ତାହେଲେ ଆମର ଅନଲାଇନ୍ କୋଚିଂ ବ୍ୟବସ୍ଥା ମଧ୍ୟ ଅଛି, ତୁମେ ଡେସ୍କ୍ରିପ୍ସନ୍ ବକ୍ସରେ ଯାଇକି ମେସେଜ୍ କଲେ ସେଇଠୁ ତୁମେ ଜଏନ୍ ହୋଇପାରିବ। ଆଉ ଆମର ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଏପର୍ଯ୍ୟନ୍ତ ତୁମେ ଜଏନ୍ ହୋଇନାହଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରିଯାଅ, ଯାହାଫଳରେ ଯାହା ବି ଆମର କ୍ଲାସ୍ ଏଠାରେ ହେବ ତୁମକୁ ପ୍ରୋଭାଇଡ଼୍ କରାଯିବ, ତୁମେ ଜାଣିପାରିବ। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ।
তোমাদের সহ দেখা হব নেক্সট ক্লাসে। থ্যাংক ইউ, লাভ ইউ।